ଚୁପ୍ ରହୁଛନ୍ତି କ'ଣ? ଜାଣିଶୁଣିକି ସରକାର ଏଇଟା ବା କରୁଛନ୍ତି, ଚୁପ୍ ନୁହେଁ, ଆଉ ଚାଷୀ ତ ମରୁଛନ୍ତି ଆଉ କ'ଣ। ତେଣୁ ଏ କଥାର ଆସନ୍ତା ଯେଉଁ 2024 ସାଧାରଣ ନିର୍ବାଚନ ହେବ, ଓଡ଼ିଶାର ଚାଷୀ ଠିକ୍ ଜବାବ ଦେବେ। ଦୁଃସ୍ଥିତିରେ ଚାଷୀ, ପଡ଼ୋଶୀ ଦଲାଲଙ୍କ କବ୍ଜାରେ ମଣ୍ଡି, ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି। ସରକାର ଧାନ କିଣିବା ଆରମ୍ଭ କରିନାହାନ୍ତି ଭଦ୍ରକ ଜିଲ୍ଲାରେ, କିନ୍ତୁ ଭଦ୍ରକ ଜିଲ୍ଲାର ସମସ୍ତ ମିଲ୍କି ଯାଆନ୍ତୁ ଧାନରେ ଭର୍ତ୍ତି ହେଇଗଲାଣି। ସରକାର ଧାନ କିଣିନାହାନ୍ତି, ମିଲର୍ମାନଙ୍କୁ ଧାନ ଦେଇନାହାନ୍ତି, ସେ ଧାନ ଆସିଲା କେଉଁଠୁ? କାହିଁକି MSP ଠାରୁ କମ୍ ଦରରେ ଧାନ ବିକ୍ରି କରୁଛନ୍ତି ଚାଷୀ? କେବେ ଖୋଲିବ ସରକାରୀ ଧାନ ମଣ୍ଡି? ହନ୍ତ ସନ୍ତ ଚାଷୀ, ଏଯାଏଁ ଖୋଲୁନି ସରକାରୀ ଧାନ ମଣ୍ଡି। ଅମଳ ପୂର୍ବରୁ ଓ ପରେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଧାନ ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପଟେ ରାଜ୍ୟ ସରକାରଙ୍କ ମଣ୍ଡି ଅବ୍ୟବସ୍ଥାର ସୁଯୋଗ ନେଇ ରାଜ୍ୟର ଚାଷୀଙ୍କୁ ଲୁଟୁଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ଦଲାଲମାନେ। ଜିଲ୍ଲାରୁ ପ୍ରତିଦିନ ଟ୍ରକ୍ ଟ୍ରକ୍ ଧାନ ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଛି। ଋଣ ବୋଝରୁ ବର୍ତ୍ତିବାରୁ ଭଣ୍ଡାରୀ ପୋଖରୀ ଅଞ୍ଚଳର ଚାଷୀ ଦଲାଲକୁ MSP ଠାରୁ କମ୍ ଦରରେ ଧାନ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଅମଳ ପରେ ଶୀଘ୍ର ଋଣ ନ ସୁଝିଲେ ସୁଧହାର ବୃଦ୍ଧି ଭୟରେ ଦଲାଲକୁ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଚାଷୀମାନେ। ଆମେ ତ କାର୍ଡ଼ କରୁଛୁ, ଏପର୍ଯ୍ୟନ୍ତ କାହିଁ କିଛି ଆମକୁ କିଛି ଦେଇନାହାନ୍ତି, ଟୁକନ ବି ଦେଇନାହାନ୍ତି, ଆଉ କେତେବେଳେ ଦେବେ କ'ଣ କରିବେ ସେ କଥା। ଗତ ବର୍ଷ ସେଥିରେ ଆମେ କରିଥିଲୁ, ଟୋଟାଲ ଧାନ ପୋଡ଼ିଲା ନାହିଁ, ଆଉ ତେଣୁକରି ପୁଣି ଏ ବର୍ଷ କରିଛୁ, ଆଉ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି। ସରକାର ନିଜେ ଡକାୟତି କରୁଛନ୍ତି, ଧାନ ମଣ୍ଡି ଖୋଲୁନାହାନ୍ତି। ଯେଉଁଟା କେନ୍ଦ୍ର ସରକାର ଧାନର ମୂଲ୍ୟ ଦେଲା 2100 କେତେ ଟଙ୍କା, ଆମର ଯେଉଁ 83 ଟଙ୍କା ଦିଆହେଉଛି କେନ୍ଦ୍ର ସରକାର ଘୋଷଣା କଲେ, ସେ ଟଙ୍କାକୁ ଲୁଟ୍ କରିବା ପାଇଁ ରାଜ୍ୟ ସରକାର ଏ ବିଭିନ୍ନ ଧାନ ମଣ୍ଡି ମାଧ୍ୟମରେ ଏ କାର୍ଯ୍ୟ କରୁଛନ୍ତି। ଧାନ ଚାଷୀଟିଏ ଧାନ ବିକି ପାରିବ ନାହିଁ, ଦଲାଲମାନେ ସେ ଧାନକୁ ନେବେ 1500, 1600, 1700ରେ ସେମାନେ ନେବେ। ଚାଷୀ କାର୍ଡ଼କୁ କଲେକ୍ସନ୍ କରି ତାକୁ 2183 ଟଙ୍କା ଏଇ ଦଲାଲମାନେ ସବୁ ଉଠେଇକି ନେବେ। ରାଜ୍ୟ ସରକାର ଆଜି ପୁରା ମିଲର୍ମାନଙ୍କ ସହିତ ସରକାରୀଙ୍କ ପ୍ରଶାସନିକ କଳ, ସରକାରୀ ଦଳ, MLA ମନ୍ତ୍ରୀ, ଇଏ ଗୋଟେ ବଡ଼ ରାକେଟ୍ ଷଡ଼ଯନ୍ତ୍ର ଚାଲିଛି। ମଣ୍ଡି ଖୋଲିବାରେ ଲେଟ୍ କଲେ ଚାଷୀ ବାଧ୍ୟ ହୋଇକି ଦଲାଲମାନଙ୍କୁ ବିକିବ 1300-1400 ଟଙ୍କାରେ, ଏବଂ ୟାର ଲାଭଟା ସରକାର ଦଲାଲମାନେ ନେବେ। ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା ପଡ଼ି ରହିଛି। କରଞ୍ଜିଆକୁ ଅଚାନକ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ସହିତ ଏକ ଟିମ୍ ଗସ୍ତ କରି ବିଭିନ୍ନ ଲେମ୍ପ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ନା କୃଷକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ସୁବିଧା ରହିଛି, ନା ଅଛି ପିଣ୍ଡି। ଧାନ କଟନୀ ଛଟନୀ ଓ ଦରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି। ଏଠି ଚାଷୀ ଯେଉଁ ଧାନ ଧରିକି ଆସୁଛି, ସେ ଧାନକୁ ଦେଖିକି କହୁଛି ତୋ ଧାନ 5 କିଲୋ, 7 କିଲୋ, 8 କିଲୋ, 10 କିଲୋ କଟିବ। ସେଥିରେ ଯଦି ରାଜି ହେଉଛି ଚାଷୀ, ତାହେଲେ ତା ଧାନକୁ ସେମାନେ ନେଉଛନ୍ତି, ନହେଲେ ଧାନ ନେଉନାହାନ୍ତି। ଏ ଧାନ ଏ ଗ୍ରେଡ୍ ଧାନ ଅଛି, ଏଫେକ୍ଟରୁ ଧାନଠୁ ଆହୁରି ଉନ୍ନତମାନର ଧାନ ଅଛି, ଭଲ ଧାନ ଅଛି, ତା ସତ୍ତ୍ୱେ ଏମାନେ ଏଠି 5 କିଲୋ, 10 କିଲୋ ଲେଖାଏଁ କାଟିକି ଚାଷୀକି ଶୋଷଣ କରୁଛନ୍ତି। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଧାନ ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା ଦେଖାଦେଇଛି। କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଚନ୍ଦାହାଣ୍ଡି ବ୍ଲକରେ ମିଲର ଧାନ ଉଠାଉନାହାନ୍ତି। ଅନେକ ଚାଷୀ ଛତିଶଗଡ଼ ଦଲାଲଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ବିଭିନ୍ନ ମଣ୍ଡିରେ RMC ତରଫରୁ ଚାଷୀଙ୍କ ନିମନ୍ତେ କୌଣସି ସୁବିଧା କରାଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ଅଖା ମିଲର ଯୋଗାଇ ଦେବାକୁ ନିୟମ ଥିଲେ ବି କୌଣସି ମଣ୍ଡିରେ ଅଖା ଦିଆ ନଯାଇ ଅର୍ଥ ବାଟ ମାରଣା କରାଯାଉଛି। ଏଠି ମଣ୍ଡିକି ଆଣିବା ତ କିଛି ଲାଭ ନାହିଁ ନା, କାହିଁକି ନା ଗତ ବର୍ଷ ବି ଗୋଟେ ବହୁତ ଲେଟ୍ ହେଇଥିଲା, ପଇସା ଆକାଉଣ୍ଟକୁ ଆସିବାକୁ 1.5 ମାସ ଲାଗିଥିଲା। ଛତିଶଗଡ଼ରେ ଯାହା ଚାଲୁଛି ଆମର ବି ସେଇ ତାଙ୍କର 3 ଦିନରେ ଖାତାରେ ପଡ଼ିଯାଉଛି ଆକାଉଣ୍ଟରେ ପଇସା, ଆମର ଏଠି ବହୁତ ଲେଟ୍ ହେଉଛି, ଏଇଟା ମନ ଦୁଃଖ ହେଉଛି। ଆଉ ସରକାରକୁ ଆମେ ଅନୁରୋଧ, ଆଉ ସେ ରେଟ୍ଟା ଟିକେ ଛତିଶଗଡ଼ ସେ ଭଳିଆ ଦେଲେ, ଯେହେତୁ ଖତ ସାର ସବୁ ରେଟ୍ ରହିଛି ନା, ସବୁ ଖରାରେ ପୁରା ଶୁଖି ଶୁଖି ଧାନର ୱେଟ୍ ଲସ୍ ହେଉଛି। କେଉଁ ମିଲର୍କୁ ଫୋନ୍ କଲେ ମଧ୍ୟ 2 ଦିନ ହେଇଗଲାଣି, କାଲି ପୂଜାରୀଗୁଡ଼ା ମଣ୍ଡିରେ ମଧ୍ୟ ଫୋନ୍ କଲୁ, କେଉଁ ମିଲର୍ ମଧ୍ୟ ଆଟେଣ୍ଡ ହେଲେନି, ଆଉ ଆଜି ମଧ୍ୟ ଆସିନାହାନ୍ତି। CSOଙ୍କୁ କହିଲେ CSO କହୁଛନ୍ତି ମୁଁ ମିଲର୍ କହିବି ଜଲ୍ଦି ଜଲ୍ଦି ଲିଫ୍ଟିଂ କରିବି ବୋଲି, କିନ୍ତୁ 2 ଦିନ ହେଇଗଲାଣି ଧାନ ଉଠିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଚାଷୀଙ୍କୁ ବିକାଶର ଗୋଲାପୀ ଛବି ଦେଖାଇ ଆସୁଥିବା ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପଦାରେ ପଡ଼ିଛି। ଚାଷୀଙ୍କ ଆୟ ବଢ଼ାଇବା ତ ଦୂରର କଥା, ଠିକ୍ ସମୟରେ ମଣ୍ଡି ଖୋଲିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଭଦ୍ରକ, ମୟୂରଭଞ୍ଜ, ନବରଙ୍ଗପୁର, ବଲାଙ୍ଗୀର ସବୁଠି ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରଙ୍କ ଅପାରଗତାର ଫଳ ଭୋଗୁଛନ୍ତି ଚାଷୀମାନେ, ଯାହା 24 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ଭଣ୍ଡାରୀ ପକ୍ଷରୁ ସତ୍ୟଜିତ ନାୟକ, କରଞ୍ଜିଆରୁ ବିନ୍ଦୁସାର ଦାସ, ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଚାକ୍ରି ଓ ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।